ସବୁ ଦିନ ପୁରୀ ଜିଲ୍ଲା ପାଲଟି ଯାଉଛି ଅପରାଧର ପେଣ୍ଠସ୍ଥଳୀ। ଗୋଟିଏ ଦିନରେ ଦୁଇ ଦୁଇଟି ହୃଦୟ ବିତାରକ ଘଟଣା ଦେଖୁଛି ପୁରୀ। ଦାଦା ବଟି ପାଇଁ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ସହ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ବଟି ଆଦାୟକୁ କେନ୍ଦ୍ର କରି ପୁରୀ ବାସିଳି ସାହି ଥାନା ଅଧୀନରେ ଆକ୍ରମଣ। ସକାଳୁ ସକାଳୁ ପବିତ୍ର ପୁରୀ ସହରରେ ରକ୍ତର ଘୋରି। ଗାଧୋଇବାକୁ ଯାଉଥିବା ବେଳେ ଯୁବକଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କଲେ ତିନି ଦୁର୍ବୃତ୍ତ। ଏବେ ଜୀବନ ମରଣ ସହ ହସ୍ପିଟାଲରେ ସଂଘର୍ଷ କରୁଛନ୍ତି ଯୁବକ। ଆକ୍ରମଣର ଶିକାର ହୋଇଥିବା ଯୁବକ ହେଲେ ମିଶ୍ର ସାହି ଅଲେଇ ଗଳିର ପ୍ରଦୀପ ତ୍ରିପାଠୀ ଓରଫ ସୁକାନ୍ତ ଓରଫ ଟିମା। ଗତ କିଛି ଦିନ ଧରି ସୁକାନ୍ତକୁ ଦୁର୍ବୃତ୍ତମାନେ ଡରାଇ ଧମକାଇ ବଟି ମାଗୁଥିଲେ। ଆଜି ସକାଳୁ ସୁକାନ୍ତ ମାର୍କେଣ୍ଡି ପୁଷ୍କରଣୀକୁ ଗାଧୋଇବାକୁ ଯାଉଥିବା ସମୟରେ ଦୁର୍ବୃତ୍ତମାନେ ବିଭିନ୍ନ ମରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କୁ ଗମ୍ଭୀର ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଗୋପ ଥାନା ଅଧୀନ ବରାଳ ଗ୍ରାମରେ ଜଣେ ନାବାଳିକାକୁ ଅଭିଯୁକ୍ତ ଦୁଷ୍କର୍ମ ଉଦ୍ୟମ କରିବା ସହ ମରଣାତ୍ମକ ଆକ୍ରମଣ କରିଛନ୍ତି। ଏଥିରେ ପୀଡ଼ିତା ବଡ଼ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏକ ମାମଲା ରୁଜୁ କରିବା ସହ ଘଟଣାର ଅନୁସନ୍ଧାନ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ କରାଯାଉଛି। ଗୋପ ଥାନା ଆଇଆଇସି ଓ ନିମାପଡ଼ା ଏସ୍ଡିପିଓ ଘଟଣାସ୍ଥଳରେ ମାମଲା ତଦନ୍ତ କରୁଥିବା ଏସ୍ପି ସୂଚନା ଦେଇଛନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।